मेसीन आम सिल कर विषय आम देखा देख ये से मेसीन है ये मेसीनटा आमको पड़ा के 800 के पड़ा यार पैकेटिंगटा देखिले हम मैंने जो कौन जो अर्डर करते से अर्डर पैकेटा देखिले हम तो यार पैसा उठला कि ना योजना चलती नुआ मेसीन गोटे आसो बोली नमस्ते वेलकम ब्लॉग गाइस तो आज आम गाँव माछ धरा ओके तो आज ये किसी मसला मसली बनाए आज केवल गोटा मसला बनाई जेहतु गोटा मसलार चाहिदा अधिक रही खरा दिन में तो से गोटा मसला ही केवल बनाई है तो देखिए सन्ध्या बेलू कौन कौन सब बना सब जिन प्राय सरीगला जी जहाँ सब बनाई देख ये सब जिन प्राय सरीगला धनिया सब बनाई पूर्व वीडियो ब्लॉग देखिए ताले जापर केते कम बनाई काली गोटा मसला किसी ना तो काजू 3-4 माण पड़ी चेरी 3 माण पड़ी तो ये सारा जिनस अच्छी तो आहरी जिनस बनाओ तो माछ चलती हेतु तो मुझे व्यस्त अच्छी है तो चलो देखिए सन्ध्या कौन कौन सब बना तो गाइस माछ से बेपार बुला सी है जो मेसीन सिल कर जो मेसीन आम सिल कर विषय आम देखा देख ये से मेसीन है ये मेसीनटा आमको पड़ा के 800 के पड़ा यार पैकेटिंगटा देखिले हम मैंने जो कौन जो अर्डर करते से अर्डर पैकेटा देखिले हम तो यार पैसा उठला कि ना योजना चलती नुआ मेसीन गोटे आसो बोली तो ये जो मेसीनटा आप देखुं ये मेसीनटा आइला कौन ना ये आइला फास्ट हाइड कर दूसरी देखे है ये आइला देख केते प्राइस अच्छी तार प्राइसटा गोटे लिखाई 20 गाइज देखा कौन कौन सब जिन कौपटे खोलाई पटे खोलाई इटा बाहर के हाइट इटा नाई रे यही पटे खोलाई पेटीटा गोटे कष पैकिंग जाइला दुईटा सोल तार कौन गोटे साहय आई मेसीनटा देखा आईला मेसीन क्यारी होता यहाँ कौटे गोटे वारी ना गोटे कागज टाइप लिखाई कैश बैक अप टू 30 टका तो यहाँ किसी कम फेक जो तो मेसीन आम आई मेसीन गोटे किसी खास जिन आई जोटा कि यहाँ या विषय मुझे बतूँ कौन यहाँ हूँ मेसीन जो येटा कौनटा जो पातियाटा जो थे सिल हम 2 प्रकार पातिया गोटे सरू पातिया गोटे मोटा पातिया है ता सागर जोड़े ये भी आई मेसीन देख ये जो धलाटा लगी ना ये जो धलाटा लगी देखा ये जो धलाटा लगी तो ये धलाटा मत आई धलारू आई गोटे नहीं नहीं धलारू आई दीटा आई 3टा आई धलारू 3टा आई बाकी यहाँ 4टा आई केतटा गोटे जोड़े 3टा 4टा आई सब जिन आई है देखिले सब जिन आईला डेटा मोर मन पड़ानी पैसा उठला कि नहीं बोली जानी डेटा देखी दूसरी तारीख आई 16 तारीख आई डिसेम्बर मास 16 तारीख आई जनवरी फेब्रुआरी 2 मास हो जो बरहमपुर पैकेजिंग
ତାରିଖ ହେଲେ ମାସେ ହେଇଛି, 2 ମାସେ 2.5 ମାସ ହେଇଛି ମେସିନ୍ଟା। ଡିସେମ୍ବରରୁ ଜାନୁଆରୀ, ଜାନୁଆରୀରୁ ଫେବୃଆରୀ 2 ମାସ ହବ, 2.5 ମାସ ନା 2 ମାସ ହବ, 2 ମାସ ହବ ଆଉ 4 ମାସ ପରେ ଏଇଟା ଅଟୋମେଟିକଟା ଆଣିବା। ଅଟୋମେଟିକଟା କେତେ ପଡ଼ୁଛି, ଯାହା 15,000 ନା କେତେ ଗୋଟେ ପଡ଼ୁଛି ଅଟୋମେଟିକଟା, ସେଇଟା ଆଣିବା। ସେ ଅଟୋମେଟିକ ପୁଣି ବର୍ଷଟେ ବେପାର ସରିଲା ପରେ ଯଦି ଏଇ ବିଜନେସଟା ଚାଲିଲା ବେଲେ ମାନେ ବହୁତ ଦିନ ପାଇଁ ଚାଲିଲା, ଯଦି ସୋସିଆଲ ମିଡ଼ିଆ ତ ଛାଡ଼ା ହେଉଛି ଅନ୍ନପୂର୍ଣ୍ଣାର ହେଲା, ବହୁତ ଦିନ ପାଇଁ ଚାଲିଲା ଯଦି ଆମେ ଏଇଟାକୁ ବଡ଼ ମେସିନ୍ ଆଣେ। ବଡ଼ ମେସିନ୍ଟା କ'ଣ କି ଗୋଟା ମସଲା ପାଇଁ ସମୟ ଦେଇ ହେବ, ତା ସାଙ୍ଗରେ ଏଇ ମେସିନ୍ ଏଇ ଯେଉଁ ଗୁଜୁରାତି ସିଙ୍ଗଲ ମସଲା ଗୁଡ଼ାକ ସେଗୁଡ଼ାକ ବେଗି ହେଇଯିବ, ଏଗୁଡ଼ାକ ଆମର ହାତ ମାରିବାକୁ ପଡ଼ିବନି, ଅଟୋମେଟିକ ପ୍ୟାକ୍ ହେଇଯିବ। ବଡ଼ ମେସିନ୍ଟା 1,00,000 ଟଙ୍କା ପଡ଼ୁଛି ତ ସେ ଆସିବ ଏଇଟା। ଆଉ ଫାଷ୍ଟ ଅଟୋମେଟିକଟା ଆଣିବା ହେଲା, ଏଇଟା ସିଲ୍ ଅଟୋମେଟିକ ବଡ଼, ଏଇଟା ସିଲ୍ ଏଇଠି ଦାବି କିନା ହାତ ପ୍ରେସର ପଡ଼ୁଛି, ତ ସିଲ୍ ପାଇଁ ଅଟୋମେଟିକଟା ଆଣିବା। ତାର ବର୍ଷ 2 ବର୍ଷ ପରେ ଆଣିବା ସେ ଯେଉଁ 1,00,000 ଟଙ୍କା ପଡ଼ୁଛି ଯେଉଁଟା ସିଙ୍ଗଲ ମସଲା ଗୁଡ଼ା, ସେଥିରେ ଜରି ଲୋଡ଼ ହେଇକି ରହିବ, ତା ସାଙ୍ଗରେ ମସଲା ଲୋଡ଼ କରିଦେଲେ ସେ ଅଟୋମେଟିକ ସେ ପ୍ୟାକ୍ କରିକି ଦେଇଦେବ। ବାସ୍ କେବଳ ମାଳ କରିବା ଅଛି, ମାଳ ତ କେବଳ ମୁଁ କରୁଛି, ମାଳ କରୁଛି, ତା ସାଙ୍ଗରେ କିଛି ମସଲା ଗୁଡ଼ା ବି ମଧ୍ୟ ଲୋଡ଼ କରୁଛି, ଅନ୍ୟ ସବୁ କରୁଛନ୍ତି, ଝିଅ କରୁଛି, ମାମା କରୁଛି ହେଲା, ଏଗୁଡ଼ା ବି ସବୁ। ଏଇଠି ଆମର ଚାଲିଥିଲା କ'ଣ, ଏଗୁଡ଼ା କିଛି ଚାଲିଥିଲା ଗୋଟା ମସଲା, ଗୋଟା ମସଲା ଚାଲିଥିଲା। ତ ଦେଖିପାରିଲେ ଆମର ବିଜନେସର ମାନେ ଆଇଡ଼ିଆଟା କେମିତି ଅଛି। ମେସିନ୍ ଆମର ଅପଗ୍ରେଡ଼ କରିବାର ଅଛି। ଆମେ କ'ଣ କଲୁ ନା ଷ୍ଟାର୍ଟିଂରେ ଏମିତି କିଛି ମେସିନ୍ ଆଡ଼୍ କଲୁ ଯେଉଁଟାକି ବହୁତ କଷ୍ଟ ପଡ଼ିବ, ଆମକୁ ଭାରି ପଡ଼ିବ ବୋଲିକି ହେଲା। ଆମେ ଷ୍ଟାର୍ଟ କରୁଛୁ ଏବେ କିଛି ମେସିନ୍ ମାନେ କୋଉଟା, ଏଇଟା ସିଲିଂ ମେସିନ୍ଟା ହେଉଛି 700 ନା 800 ଟଙ୍କା ସିଲିଂ ମେସିନ୍ଟା ହେଲା। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଆଡ଼୍ କରୁଛୁ ଯେଉଁଟାକି ଆମର ଷ୍ଟାପ୍ଲର ଦେଖାଉଛି। ମୁଁ ଷ୍ଟାପ୍ଲରଟା କେଉଁଠି ଥୁଆ ହେଲା, ଷ୍ଟାପ୍ଲରଟା କେଉଁଠି ଥୁଆ ହେଇଛି, ଆଉ ଯେଉଁ ଡବା ଆସୁଛି ଷ୍ଟାପ୍ଲର ଡବା ଦେଖ କେମିତି ସବୁ ଷ୍ଟାପ୍ଲର ଡବା ଅଛି ହେଲା। ଏଥିରେ ଗୋଟେ ଷ୍ଟାପ୍ଲର ପଡ଼ିଛି, ଏଇଟା ଆମର ଆଗରୁ ଥିଲା, ଏଇଟା ଆମେ ଆଡ଼୍ କରୁଛୁ। ଆମେ ଆଡ଼୍ କରୁଛୁ ଯେଉଁଟା ଦେଖୁଛୁ ଏଇଟା ଷ୍ଟାପ୍ଲରଟା କୁହାଗଲା, ଏଇଠି କେଉଁଠି ଥୁଆ ହେଇଥିଲା। ଷ୍ଟାପ୍ଲରଟା କୋଉଠି ଲାଗିବ, ଷ୍ଟାପ୍ଲରଟା ପାଉନି। ଆମର ଯେଉଁ ଭିଡ଼ିଓ ଦେଖୁଛନ୍ତି ତ ସେଇ ଷ୍ଟାପ୍ଲରଟା କେଉଁଠି ଥୁଆ ହେଇଯାଇଛି। ସକାଳେ ମୋର ହେଉଥିଲା, ମୁଁ ମାଛ ଧରି ଯେଉଁ ଯାଇଥିଲି ଆଳୁ କରିବା ଭିତରେ ଆପଣଙ୍କୁ ଦେଖାଉଛି ଆମର କିନ୍ତୁ ଯେଉଁ ଛୋଟ ପେପରଟା ବାହାରୁଛି ଯେଉଁ ଭିତରେ ଲାଗୁଛି ସେଇଟା କେମିତି ହେଇଛି ଦେଖନ୍ତୁ। ପେଟି ସବୁ ଅଛି, ଏମିତି ସବୁ ଅଛି ବନାଇକି। ସେ ଅନ୍ନପୂର୍ଣ୍ଣା ଏଇଟା ଶ୍ରୀ କର୍ପୂରର, ତା ତଳେ ଆଉ ଗୋଟେ ଥିବ ଗୋଟେ ଗୋଟା ମସଲାର ଇଏ ଭଳିଆ ବି କିଛି ରହୁଛି, ଏମିତି ଗଡ଼ା ଗଡ଼ି କରି ଥୁଆ ହେଇଛି ଏଗୁଡ଼ାକ। ବସ୍ ହେଲା, ତାପରେ ଏଇଟା ନାଲି ଗରମ ରହିଛି। ଆଉ ଗୋଟା ମସଲା ସିଏ ହେଉଛି କ'ଣ ଶ୍ରୀ କର୍ପୂର ହେଲା, ହଳଦୀ କର୍ପୂର ଏଇଥିରେ ଥୁଆହେଇଛି। ଏଇଠି ଗାଇସ୍ ଷ୍ଟାପ୍ଲର ହଳଦୀ କର୍ପୂରଟା ଏଇଠି ଥୁଆହେଇଛି। ଏଇଠି ଦେଖ, ଇଏ ହେଉଛି ହଳଦୀ କର୍ପୂର ହେଲା। ଦେଖିଲେ ଏଭଳିଆ ବି ସବୁ ଜିନିଷ ଅଛି, ଏତିକି ସବୁ ଜିନିଷ ଦେଖାଯାଉଛି। ମୁଁ ତ ଷ୍ଟାପ୍ଲର ବିଷୟରେ ବୁଝେଇବି ନା, କେତେ କ'ଣ ଖର୍ଚ୍ଚ ହେଉଛି, ମାନେ କ'ଣ ସବୁ ଆଇଟମ୍ ଆଡ଼୍ ହେଉଛି। ଓକେ, କଥା ହେଉଛି ଷ୍ଟାପ୍ଲର ମେସିନ୍ଟା ଆମର କେତେ 800 ଟଙ୍କା ପଡ଼ିଥିଲା, ତ ଏଇ ଷ୍ଟାପ୍ଲରଟା ଆମକୁ ପଡ଼ିଛି 200 ଟଙ୍କା। ଷ୍ଟାପ୍ଲରଟା ତ ଆମର ଯେଉଁ ଛୋଟ ଷ୍ଟାପ୍ଲର ଏବେ ବାହାର କରୁଥିଲୁ ଫାଷ୍ଟ ତ ସେଇ ଷ୍ଟାପ୍ଲରଟା କ'ଣ କି ସେଥିରେ ଏତେ ସ୍ପିଡ଼ ହୁଏନି ୟା ଅପେକ୍ଷା,
ହେଲା। ତାପରେ ଆମେ ଏଇଟା ଆଣିଲୁ ନା ଏଇଟା ଭଲ ହେବ। ଆଉ ଗୋଟେ କଥା ହେଉଛି ସେ ଛୋଟ ଷ୍ଟାପ୍ଲର କମ୍ ପିନ୍ ଧରିଥିଲା, ଗୋଟେ ପିନ୍ ଧରିଥିଲା, ଏଥିରେ ଯୋଡ଼େ ପିନ୍ ଏକାଥରେ ଥୋଇବ ହେଉଛି ନା ଏଇ ପର୍ଯ୍ୟନ୍ତ ଲମ୍ବେଇକି ଥୋଇବ। ଦେଖ ଏଇ ପର୍ଯ୍ୟନ୍ତ ଲମ୍ବେଇକି ଥୋଇବ ଯୋଡ଼େ ପିନ୍। ଯୋଡ଼େ ପିନ୍ ହେଲେ କେତେ ମାଳ ହେଉଛି ଏଥିରେ ନା ଏଥିରେ 2ଟା ପିନ୍ ପକେଇଲେ 9 ମାଳ ହେଉଛି ହେଲା। 9 ମାଳ ହେଇକି ଗୋଟେ ଯୋଡ଼େ ପିନ୍ ବଳିବ ଆଉ ଠିକ୍ କଥା। ଆଉ ଆମର 5 ଟଙ୍କିଆ ସବୁ ପ୍ରାୟ ଶେଷ ହେଇଯାଉଛି, ଏଇଟା ବଳୁନି ଟୋଟାଲ୍ ହେଲା। ଆଉ 10 ଟଙ୍କିଆ ଏବେ ରେଗୁଲାର କରିବା ଚାଲିଛି। ଖରାଦିନେ ତ ଏତେ ଗୁଜୁରାତି, ଗୋଲମରିଚ, ଅଳେଇଚ, ଲବଙ୍ଗ ଏତେ ଯିବନି, କେବଳ ଗୋଟା ମସଲା ଅଧିକ ସେଲିଂ। ଗୋଟା ମସଲା ଥଣ୍ଡା ଜିନିଷ ମାନେ କ'ଣ ଚେରି, ତାପରେ କାଜୁ, କିସମିସ୍ ଏଗୁଡ଼ିକ। ତ ଓକେ, ତ ଆଇ ହୋପ୍ କି କିଛି ନା କିଛି ଆଇଡ଼ିଆଟା ମିଳିଯାଇଥିବ। ତ ଯଦି କିଛି ଆଇଡ଼ିଆ ମିଳିଯାଇଛି ତାହେଲେ ନିଶ୍ଚିତ ଭାବେ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାର ନେକ୍ସଟ ଦେଖା ହେବ ନେକ୍ସଟ। ବାଏ ବାଏ।